ପ୍ରେଜ୍ ଦ ଲର୍ଡ। ଲୁକ 6 ପର୍ବ 27ରୁ 38 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ଅଛି, କିନ୍ତୁ ଶ୍ରବଣ କରୁଅଛ ଯେ ତୁମେମାନେ, ତୁମମାନଙ୍କୁ ମୁଁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କ ମଙ୍ଗଳ କର, ଯେଉଁମାନେ ତୁମମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯେ ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ ତା ପ୍ରତି ଅନ୍ୟଟି ମଧ୍ୟ ଦେଖାଇ ଦିଅ, ଆଉ ଯେ ତୁମର ଚାଦର ନେଇଯାଏ ତାହାକୁ ତୁମର ଅଙ୍ଗରଖା ମଧ୍ୟ ନେବାକୁ ବାରଣ କର ନାହିଁ। ଯେ କେହି ତୁମକୁ ମାଗେ ତାହାକୁ ଦିଅ, ଆଉ ଯେ ତୁମର ସମ୍ପତ୍ତି ଘେନିଯାଏ ତାହାଠାରୁ ତାହା ପୁନର୍ବାର ଦାବୀ କର ନାହିଁ। ଲୋକମାନେ ତୁମମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତୁ ବୋଲି ଇଚ୍ଛା କର, ତୁମେମାନେ ସେମାନଙ୍କ ପ୍ରତି ସେହି ପ୍ରକାର କର। ପୁଣି ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି ସେମାନଙ୍କୁ ପ୍ରେମ କଲେ ତୁମେମାନେ କି ଅନୁଗ୍ରହ ପାଇବ? କାରଣ ପାପୀମାନେ ସୁଦ୍ଧା ଆପଣା ଆପଣା ପ୍ରେମକାରୀମାନଙ୍କୁ ପ୍ରେମ କରନ୍ତି। ଆଉ ଯେଉଁମାନେ ତୁମମାନଙ୍କ ମଙ୍ଗଳ କରନ୍ତି, ଯଦି ତୁମେମାନେ ସେମାନଙ୍କର ମଙ୍ଗଳ କର, ତେବେ ତୁମେମାନେ କି ଅନୁଗ୍ରହ ପାଇବ? କାରଣ ପାପୀମାନେ ସୁଦ୍ଧା ତାହା କରନ୍ତି। ପୁଣି ଯେଉଁମାନଙ୍କଠାରୁ ତୁମମାନଙ୍କ ପାଇବାର ଆଶା ଥାଏ, ସେମାନଙ୍କୁ ଋଣ ଦେଲେ ତୁମେମାନେ କି ଅନୁଗ୍ରହ ପାଇବ? ପାପୀମାନେ ସୁଦ୍ଧା ସମାନ ପରିମାଣରେ ପରିଶୋଧ ପାଇବା ନିମନ୍ତେ ପାପୀମାନଙ୍କୁ ଋଣ ଦିଅନ୍ତି। ମାତ୍ର ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କ ମଙ୍ଗଳ କର, ପୁଣି ପରିଶୋଧର ଆଶା ନ ରଖି ଋଣ ଦିଅ। ତାହେଲେ ତୁମମାନଙ୍କ ପୁରସ୍କାର ପ୍ରଚୁର ହେବ ଓ ତୁମେମାନେ ପରାତ୍ପରଙ୍କ ସନ୍ତାନ ହେବ। କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି। ତୁମମାନଙ୍କ ପିତା ଯେପରି ଦୟାଳୁ, ତୁମେମାନେ ସେହିପରି ଦୟାଳୁ ହୁଅ। ପୁଣି ବିଚାର କର ନାହିଁ, ତାହେଲେ ତୁମେମାନେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତାହେଲେ ତୁମେମାନେ ଦୋଷୀକୃତ ହେବ ନାହିଁ। କ୍ଷମା କର, ତାହେଲେ ତୁମମାନଙ୍କୁ କ୍ଷମା କରାଯିବ। ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୂରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମମାନଙ୍କ ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ପୁଣି ମପାଇ ଦିଆଯିବ।